ଆଜିର କବିତା ପିଲେ ବଡ଼ପଣ। କବିତା ବଡ଼ପଣ ଏକ କବିତା ପିଲେ ନୁହେଁ, ବରଂ ଏକ ଜୀବନ ଦର୍ଶନ। ଦରବାରରୁ ଆସିଥିବା ରାଜା ମହାରାଜାମାନଙ୍କୁ ବ୍ୟଙ୍ଗ କରି ସେମାନଙ୍କର ପୂର୍ବପୁରୁଷଙ୍କର ପ୍ରଭା ଏବଂ ପ୍ରତିଷ୍ଠା ବିଷୟରେ ସଚେତନ କରିଛନ୍ତି କବି। ସେମାନଙ୍କର ପ୍ରତିଷ୍ଠା କେତେ ବିଶାଳ, ଯାହାକୁ ସେମାନଙ୍କର ପରବର୍ତ୍ତୀ ଦାୟାଦମାନେ କେବଳ ବିକି ଭାଙ୍ଗି ଚାଲିଛନ୍ତି। ଆପଣାର ପ୍ରକୃତ ବଡ଼ପଣକୁ ଦୂରେଇ ଯାଇ ଅହଙ୍କାର ଓ ବୃଥା ବଡ଼ପଣକୁ ଆପଣେଇ ନେଇଛନ୍ତି। ସେମାନେ ରକ୍ଷକର ଆସନରେ ବସି ଭକ୍ଷକ ସାଜିଛନ୍ତି, କିନ୍ତୁ ଭୁଲିଯାଆନ୍ତି ସେମାନେ କାଳର କରାଳ ଓ ନିଷ୍ଠୁରତାର ଦଣ୍ଡକୁ। ଏ ହେଉଛି କବିତାର ବି ସାର ଭାବ। ଆଜି ଦେଖିବା ତାର ଲଙ୍ଗ ଟାଇପ୍ ଗୋଟେ ରହିଛି। ବଡ଼ପଣ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। କବିତାଟି ଯେତେବେଳେ ପିଲେ ଲଙ୍ଗ ଟାଇପ୍ ଟିକେ ଆମେ ଲେଖିବା, ସେତେବେଳେ ତାକୁ 4ଟି ଭାଗରେ ବାଣ୍ଟିଦେବା। ପ୍ରଥମ ଭାଗ ରହିବ କବି ଓ କବିତା। ଦେଖିବା ପ୍ରଥମ ପଏଣ୍ଟ, କବିତା କବିର ମାନସ କନ୍ୟା। କବିର ଭାବ ହିଁ କବିତାର ଭାବଧାରା। କବି ଜୀବନକୁ ଯେତିକି ଦେଖେ, ଅନୁଭବ କରେ, ତାହାକୁ ହିଁ ରୂପାୟିତ କରେ କବିତାରେ। କବିତାରୁ ହିଁ କବିର ଜୀବନ ଦର୍ଶନ ଆପେ ଆପେ ବାରି ହୋଇଯାଏ। ସେହିଭଳି ଜଣେ ପ୍ରଖ୍ୟାତ ସ୍ରଷ୍ଟା, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ବିନ୍ଧାଣୀ କବି ରାଧାନାଥ। ଆଲୋଚ୍ୟ କବିତାଟି କବିଙ୍କ ଦରବାରର ଅଂଶବିଶେଷ। ବଡ଼ପଣ, ରାଜପଣର ଅହଙ୍କାର ଓ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ଏ କବିତାରୁ ଆମେ ସହଜରେ ବାରିପାରିବା। ତାପରେ ଦ୍ୱିତୀୟ ପଏଣ୍ଟକୁ ଯିବା, ଜୀବନର ନଶ୍ୱରତା ଓ ମୃତ୍ୟୁ ପ୍ରତି ସଚେତନତା। ମନୁଷ୍ୟ ଜୀବନ ଛିଦ୍ରଯୁକ୍ତ ମାଟି ଘଟ ପରି। ତା ଭିତରେ ଆୟୁଷର ଜଳ ପ୍ରତି ମୁହୂର୍ତ୍ତରେ ସରି ଆସୁଛି। ମଣିଷକୁ କାଳ କେତେବେଳେ କବଳିତ କରିବ, ତାହା ମଣିଷ ଜାଣିପାରେ ନାହିଁ। ପ୍ରତିଷ୍ଠା, ପ୍ରଭାବ, ପରାକ୍ରମର ବୃଥା ମୁହଁରେ ପଡ଼ି ମଣିଷ ମୃତ୍ୟୁ ପ୍ରତି ସଚେତନ ହୁଏନା। ପ୍ରଜାମାନଙ୍କ ଭାଗ୍ୟକୁ ନିର୍ଦ୍ଧାରଣ ଓ ନିୟନ୍ତ୍ରଣର ବୃଥା ପ୍ରୟାସ ସେମାନଙ୍କ ବଡ଼ପଣ ନୁହେଁ, ବରଂ ହୀନପଣ। ରାଜାମାନଙ୍କୁ ସେମାନଙ୍କର ଅପକର୍ମ ଲାଗି ସଚେତନ କରାଇ ଦେବା ପ୍ରସଙ୍ଗରେ ମଣିଷ ଜୀବନ ଉପରେ ମୃତ୍ୟୁର ଅପ୍ରତିଦ୍ୱନ୍ଦିତା ପ୍ରଭାବର ସୂଚନା ଦେଇଛନ୍ତି। ପ୍ରକୃତ ବଡ଼ପଣ କ'ଣ? ପ୍ରକୃତ ବଡ଼ପଣ ଧର୍ମାର୍ଜନରେ ନଥାଏ, ଧନାର୍ଜନରେ ନଥାଏ। ଥାଏ କେଉଁଥିରେ? ନା ଧର୍ମ ଅର୍ଜନରେ। ଶାସନର ତୋଷଣ ଶୋଷଣ ପରିବର୍ତ୍ତେ ସେବା, ସମର୍ପଣ, ସୃଜନତା ଓ ଦିବ୍ୟ ବିଭୂତିରେ ଭୂଷିତ କରିଦିଏ। ଜୀବନ ପାଇବା ଓ ହରେଇବାର ଦୁଃଖ ଓ ସୁଖଠାରୁ ଅନନ୍ତ ଦୂରରେ ବିଚରଣ କରେ। ଶେଷ ପଏଣ୍ଟକୁ ଯିବା, ଧର୍ମ ହିଁ ମୃତ୍ୟୁର ଦୁଃଖରୁ ମୁକ୍ତି ଦିଏ। ଜୀବନରେ ମୃତ୍ୟୁ ହିଁ ପରମ ସତ୍ୟ। ମୃତ୍ୟୁକାଳୀନ ଦୁଃଖରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଧର୍ମ। କବିଙ୍କ ଦର୍ଶନରେ ଧର୍ମର ଅର୍ଥ ଜନ୍ମ ଅନୁରୂପ କର୍ମ। ଏହି କର୍ମ ହିଁ ମଣିଷକୁ ବଡ଼ କରାଏ ଅବା ସାନ। ଉଚ୍ଚ କର୍ମେ ଉଚ୍ଚ ଗତି, ନୀଚ କର୍ମେ ହୀନ। ବାସ୍ତବିକ କବିଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ଉଚ୍ଚକୋଟୀର ଓ ଶିକ୍ଷଣୀୟ। ଜୀବନର ନଶ୍ୱରତାକୁ ଗଭୀର ଭାବରେ ମନରେ ପ୍ରଭାବ ପକାଇବ। ଏହା ହିଁ ଉକ୍ତ କବିତାର ବିଶେଷତ୍ୱ ବା ସାରମର୍ମ।